ରାମମୟ ପରିବେଶରେ ଶାନ୍ତି ଶୃଙ୍ଖଳାର ସହ ଦାମଞ୍ଜଳି ଅଞ୍ଚଳରେ ଆଜି ପାଳିତ ହୋଇଛି ଶ୍ରୀରାମ ନବମୀ ଜୟ ଶ୍ରୀରାମ ଓ ଜୟ ହନୁମାନ ଧ୍ୱନି ସହ ହରିବଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ ଦାମଞ୍ଜଡ଼ି ବଜରଙ୍ଗ ଦଳ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରୀରାମଙ୍କ ପାଦୁକାକୁ ଏକ ସୁସଜିତ ରଥରେ ନଗର ପରିକ୍ରମା କରାଯାଇଥିଲା ଅପରାହ୍ନ ପାଞ୍ଚଟାରୁ ମାଥାଲପୁଟ ହାଟପଦା ହନୁମାନ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲାବେଳେ ଅଳାବାଡ଼ି କଲୋନୀ ମାଥାଲପୁଟ ବଜାର ଦେଇ ଭେଜାପୁଟ ସତ୍ସଙ୍ଗ ପରିକ୍ରମା କରାଯାଇ ସେକ୍ଟର ୱାନ୍ ସ୍ଥିତ ମାରୁତି ମଣ୍ଡପ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ବଜାର ଘାଟ ପୁରପଲ୍ଲୀ ଚାରିଆଡ଼େ ଗୈରିକ ତୋରଣମାଳାରେ ସଜିତ ହୋଇଥିବାରୁ ଅଞ୍ଚଳରେ ରାମ ଜନ୍ମଭୂମି ଅଯୋଧ୍ୟା ଭଳି ପରିବେଶ ଦେଖିବାକୁ ମିଳିଥିଲା ସେହିପରି ବଜରଙ୍ଗ ଦଳ ଓ ରାମ ଭକ୍ତମାନେ ହାତରେ ଶ୍ରୀରାମଙ୍କ ଧ୍ୱଜ ବାନା ଆଦି ଧରି ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ଛୋଟ ପିଲାମାନେ ରାମ ଅଭିଷେକ ବେଶରେ ସଜିତ ଥିବା ଦେଖିବାକୁ ମିଳିଥିଲା ବିଶେଷ କରି ଆଜି ସକାଳୁ ଅଞ୍ଚଳର ସମସ୍ତ ଆମିଷ ଦୋକାନଗୁଡ଼ିକ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା ଅଞ୍ଚଳରେ ଥିବା ଛୋଟମୋଟ ମଦଭାଟିଗୁଡ଼ିକ ବନ୍ଦ ରହିଥିବା ବେଳେ ମାଥାଲପୁଟ ବସ୍ଷ୍ଟାଣ୍ଡଠାରେ ଥିବା ସରକାରୀ ମଦ ଦୋକାନକୁ ଆଜି ଦିନକ ପାଇଁ ବନ୍ଦ ରଖିବାକୁ ଅନୁରୋଧ କରାଯାଇଥିଲେ ମଧ୍ୟ ମଦ ଦୋକାନ ପରିଚାଳକ ଅନୁରୋଧ ଭଙ୍ଗ କରି ଦୋକାନ ଖୋଲିଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା ଆଇନ ଶୃଙ୍ଖଳା ଦୃଷ୍ଟିରୁ ଦାମଞ୍ଜୋଡ଼ି ଥାନା ପୋଲିସ୍ ମୁତୟନ ଥିବା ଦେଖିବାକୁ ମିଳିଥିଲା ସେହିପରି ନାଲକୋ ଟାଉନସିପ୍ ସ୍ଥିତ ମାରୁତି ମଣ୍ଡପରେ ରାତି ନଅଟାରେ ଶ୍ରୀରାମ ନବମୀ ପାରାୟଣର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଛି